ଯେମିତି ଆମେ ଚାର୍ଜ କରୁଛେ, ଦିନକୁ ଦୁଇଥର ଚାର୍ଜ କର, ସକାଳେ ଗୋଟେ ସନ୍ଧ୍ୟାବେଳେ ଗୋଟେ। ସୁବେ ଧ୍ୟାନ କର, ଦିନଭର କାମ କର, ରାତ ନାମ କର, ଦିନଭର କାମ କର, ସୁବେ ଧ୍ୟାନ କର, ଅର୍ ଶାମକୁ ନାମ କର, ପ୍ରଭୁଙ୍କ ନାମ କର, ମଧୁର ନାମ କୀର୍ତ୍ତନ କର, ଇଏ ହେଉଛି ଜିନ୍ଦଗି। ତୋ ଭଗବାନ କହିଲେ ଅଧର୍ଷ ଉର୍ଦ୍ଧମ ପ୍ରସୂତା ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ରିଷୟ ପ୍ରବାଳା। କହିଲେ ବିଷ ପ୍ରବାଳା, କି ସୁନ୍ଦର ସୃଷ୍ଟି। ପଞ୍ଚ ବିଷୟ ବିଷୟାନ ବିଷବତ୍ତେଜ୍ୟ, ସାରା ସୃଷ୍ଟି। ଆପଣ କହିବେ ଏଇଟା କେମିତି, ଆମେ ଆହୁରି ସରଳ ଭାବରେ ବୁଝେଇଦେଲେ, ତିନି ଗୁଣ ଦେଖନ୍ତୁ, ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, କେତେଟା ହେଲା? ଆକାଶ ତତ୍ତ୍ୱ ଶାନ୍ତ, ଇଏ ହେଲା ସାତ୍ତ୍ୱିକ। ତାପରେ ଆକାଶରୁ ଆରମ୍ଭ ହେଲା ବାୟୁ ଅଗ୍ନି, ଇଏ ହେଲା ପୁରା ଜଳୁଛି, ବୁଲୁଛି, ଖାଲି ବୁଲୁଛି, ଇଏ ହେଲା ରଜଗୁଣ। ତାପରେ ଜଳ, ସେ ବି କିଛି ଅନୁସାର ଜଳ ଅଛି, ଜଳ। ପୃଥିବୀ ଠୋସ୍ ତତ୍ତ୍ୱ, ପ୍ରାଣ ହେଇଗଲା, ଗୋଟେ ଜାଗାରେ ରହିଗଲା, ଇଏ ହେଲା ତମ ଗୁଣ। ବସ୍ତୁ ହେଲା ତମ ଗୁଣ, କର୍ମ ହେଲା ରଜଗୁଣ, ଜ୍ଞାନ ହେଲା ସତ୍ୱଗୁଣ। ଏ ତିନିଟା ନହେଲେ ସୃଷ୍ଟି ଚାଲିବନି। ବାହାରେ ଆକାଶ ତତ୍ତ୍ୱ, ତାପରେ ରଜଗୁଣ ଆରମ୍ଭ ହେଲା ବାୟୁ ତତ୍ତ୍ୱ, ତାପରେ ରଜଗୁଣ ହେଲା ଅଗ୍ନି ତତ୍ତ୍ୱ, ତାପରେ ଜଳ, ତାପରେ ପୃଥିବୀ। ଆତ୍ମନ ଆକାଶ ସମ୍ଭୂତ ଆକାଶାତ୍ ବାୟୁ, ବାୟୁ ଆପ ଆପ ପୃଥିବୀ, ଅର୍ଣ୍ଣମ ସମ୍ଭବତି ଇହ ବିଶ୍ୱମ। ଆତ୍ମନ ଆକାଶ ସମ୍ଭୂତ, ଆତ୍ମାରୁ ଆକାଶ ତତ୍ତ୍ୱ ହେଲା। ଆତ୍ମା ବି ଅବ୍ୟକ୍ତ, ନିର୍ଗୁଣ, ନିରାକାର, ନିର୍ଲିପ୍ତ, ଅଦୃଶ୍ୟ, ସେଇଠୁ ଆକାଶ ପ୍ରଥମ ସୃଷ୍ଟି। ଆକାଶରୁ ବାୟୁ ସୃଷ୍ଟି ହେଲା, ବାୟୁରୁ, ବାୟୁରୁ କିଏ ସୃଷ୍ଟି? ଅଗ୍ନି, ଅଗ୍ନିରୁ ଜଳ, କାରଣ ଅଗ୍ନିରୁ କେମିତି ଜଳ ହେଲା? ଜଳରୁ ପୃଥିବୀ। ଆପଣ ବୁଝିବାକୁ ଟିକିଏ ଆଉ ଟିକିଏ ସରଳ କରିଦେଉଛି, ଆପଣ ଧ୍ୟାନରେ ବସନ୍ତୁ, ସିଧା ବସିଲେ ଚୁପଚାପ। ଏଇଟା କି ତତ୍ତ୍ୱ? ଆକାଶ ତତ୍ତ୍ୱ ଶାନ୍ତ। ଏଇଟା ଆପଣ ଟିକେ ଦୌଡ଼ିବେ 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 ଦୌଡ଼ିବେ, ବାୟୁ ତତ୍ତ୍ୱ କାମ ଆରମ୍ଭ ହେଇଗଲା ନା ନାହିଁ? ବାୟୁ, ବାୟୁଡ଼ୁ କାରଣ ସଂକୋଚନ ପ୍ରସାରଣ ହେଲା, ହାତ ବଢ଼ିଲା ବଢ଼ିଲା, ତାକୁ ଚୁପ୍ କରିକି ରଖିଥିଲେ, କିଛି ନାହିଁ। ଦେଖି ଆପଣ ଯେତେବେଳେ ଦୌଡ଼ିବେ, ଆପଣଙ୍କ ଭିତରେ ଗରମ ହେବ ନାହିଁ, ନାହିଁ ଗରମ ହେବ ନାହିଁ, ଦୌଡ଼ିଲେ ଗରମ ଆସିବ ନା? ଗରମ ଆସିଲା, ତାପରେ ଗମ ଗମ ଝାଳ ବାହାରିଲା, ବାହାରିଲା କି ନାହିଁ? ଆଗ ଥିଲା ଶାନ୍ତ ତତ୍ତ୍ୱ, ସ୍ଥିର ତତ୍ତ୍ୱ, ଆକାଶ ତତ୍ତ୍ୱ, ଦୌଡ଼ିଲେ ଗରମ ବାହାରିଲା ଆକାଶରୁ, ବାୟୁ ଦୌଡ଼ିଲେ ବାୟୁ, ବାୟୁରୁ ଅଗ୍ନି ଗରମ ବାହାରିଲା, ତାପରେ ଗରମରୁ କ'ଣ ବାହାରିବ? ଏଥିରୁ କ'ଣ ବାହାରିଲା? ଝାଳ, ଗମ ଗମ ଝାଳ, ଗମ ଗମ ଝାଳ, ତାପରେ ସେ ଝାଳଟା ଦେଖିବେ ଏଠି ବସିଯିବେ ମଳି ହେଇକି, ହଁ ମଳ ହେଇଗଲେ, ତାହେଲେ ଆକାଶ, ବାୟୁ, ଅଗ୍ନି, ହଁ ଜଳ, ମଳ, ତେଣୁ ଶରୀର ଠୋସ୍, ଇଏ ହେଲା ମଳ ତତ୍ତ୍ୱ। ୟା ଭିତରେ ଯେଉଁ ଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ, ସେ ହେଲା ରଜଗୁଣ, ଶରୀର ତମ ଗୁଣ, ଏବଂ ଯେଉଁ କର୍ମ କରୁଛେ ରଜଗୁଣ, ଯେଉଁ ବିଚାର କରିକି କର୍ମ କରୁଛେ ଇଏ ହେଲା ସତ୍ୱଗୁଣ, ଗୁଣ ପ୍ରବୃଦ୍ଧା, ସେ ସୃଷ୍ଟିର ଇଏ ତିନି ଗୁଣ ଦ୍ୱାରା ସାରା ସୃଷ୍ଟି। ମନୁଷ୍ୟ ଭିତରେ ବି ତାମସିକ ମନୁଷ୍ୟ, ରାଜସିକ ମନୁଷ୍ୟ, ସାତ୍ତ୍ୱିକ ମନୁଷ୍ୟ ଅଛନ୍ତି। ଦେଖନ୍ତୁ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ, ତିନି ପ୍ରକାର ମନୁଷ୍ୟ ନା ନାହିଁ? ବିଭୀଷଣ କି ଗୁଣ? ସତ୍ୱଗୁଣ। ରାବଣ ରଜଗୁଣ, ଆଉ କୁମ୍ଭକର୍ଣ୍ଣ ତମଗୁଣ। ପଶୁ ଭିତରେ ଦେଖ, ଘୁଷୁରୀ କି ଗୁଣ? ଘୁଷୁରୀ ଭିତରେ ଶୁଶୁ ଶୁଶୁ କରି କେଉଁଠିକି ଯାଏ? କେଉଁଠି? ମଇଳା, ଏ ମଇଳାରେ ଖାଏ, ମଇଳାରେ ଗଡ଼େ, ମଇଳା ହିଁ ତାର ଧର, ତେଣୁ ତମ ଗୁଣ। ଘୋଡ଼ା ଦୌଡ଼ୁଛି ଖାଲି, ସବୁବେଳେ ଦୌଡ଼ୁଥିବ, ଖାଲି ଦୌଡ଼ୁଥିବ, ରଜଗୁଣ। ଗାଈକି ଆପଣ ଦେଖିବେ, ସତ୍ୱଗୁଣ, ହଁ ନା ନାହିଁ? ତେଣୁ ପଶୁ ଭିତରେ ବି ସତ୍ୱ ରଜ ତମ ମଟା ହେଇଛି, ଆଉ ଏ ଭିତରେ ଆପଣମାନଙ୍କ ଭିତରେ ଦେଖିବେ, ବସିଲା ବେଳେ ଗୋଡ଼ ହଣୁଥିବ, ମୁଣ୍ଡ ହଣୁଥିବ, ଇଆଡ଼େ ହଣୁଥିବେ, ସିଆଡ଼େ ହଣୁଥିବେ, ଏ ଚିରରେ ବସିପାରୁନଥିବେ, ରଜଗୁଣ।
କେମିତି ହେଇଯାଉଛି? ଯେଉଁମାନେ ଅଧିକ ରଜ ପ୍ରବଳ ସେମାନେ ସ୍ଥିର ହେଇକି ବସିବେ, କ'ଣ ନା କ'ଣ କରୁଥିବେ, ଇଆଡ଼େ ସିଆଡ଼େ ସେଇଟା କରୁଥିବ, ଗୋଡ଼ ହଲୁଥିବ, ହାତ ହଲୁଥିବ,